ପୋଇ ଶାଗ ରାଇ। ଏ ଖାଇବାକୁ ଯେମିତି ଟେଷ୍ଟି, ଦେହକୁ ମଧ୍ୟ ବହୁତ ଭଲ, କାହିଁକିନା ପୋଇରେ ଭରପୁର ମାତ୍ରାରେ ଆଇରନ୍ ଥାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ ହେଇଥାଏ। ପୋଇ ରାଇ ପାଇଁ ମୁଁ ଏଠି ପ୍ରଥମେ କୁକର୍ରେ କିଛି ତେଲ ନେଇ ପରିବାକୁ କାଟି ପକାଇ ଦେଇଥିଲି ଆଉ ଟିକିଏ ଭାଜି ଦେଇଥିଲି। ତାପରେ କାଟି ରଖିଥିବା ପୋଇକୁ ସେଥିରେ ପକାଇକି ଆଉ କିଛି ସମୟ ଭାଜିଥିଲି। ତାପରେ ଏପଟେ ଗୋଟେ ମସଲା ପ୍ରସ୍ତୁତ କରିଦେଇଥିଲି, ଯେଉଁଟାକି ଜିରା, ସୋରିଷ, ଧଳା ସୋରିଷ, କଳା ସୋରିଷ, ପିଆଜ, ରସୁଣ, ଟମାଟୋ। ତାକୁ ଗୋଟେ ଭଲ ଭାବରେ ପେଷ୍ଟ ଦେ କରି ଆଉ ସେଇ ପୋଇ ଉପରେ ପକାଇ ଟିକେ ଲୁଣ ହଳଦୀ ପକାଇ ତାକୁ କିଛି ସମୟ ଭଲ ଭାବରେ ମିଶାଇ ଦେଇଥିଲି। ଆଉ ସେଇଟା ଟିକେ ଭଲ ଭାବରେ ମିଶିଗଲା ପରେ ତାପରେ କୁକର୍ରେ ସିଟି ଲଗାଇ ଦେଇଥିଲି। ହଁ, ଗୋଟେ ସିଟି ଲଗାଇବେ, ବେଶୀ ଲଗାଇଲେ ନା ପୁରା ପଚ୍ ପଚ୍ ହେଇଯିବ। ତ ଗୋଟେ ସିଟି ଲଗାଇବେ। ତାପରେ ଏଠି ମୋର ଭଲ ଭାବରେ ପରିବା ବି ସିଝି ଯାଇଛି, ଶାଗ ବି ସିଝି ଯାଇଛି। ଅନ୍ୟପଟେ ମୁଁ ଗୋଟେ କରେଇ ନେଇଗଲି ଆଉ ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇ କିଛି ରସୁଣକୁ ଛେଚି ରଖିଥିଲି, ତାକୁ ପକାଇକି ଟିକେ ଭାଜିଲି। ହଁ, ମନେ ରଖିବେ, ରସୁଣଟା ପୁରା ଭାଜିବେନି। ରସୁଣ ପୁରା ଭାଜିଦେଲେ ତା'ର ଟେଷ୍ଟ ପଳାଇଯାଏ। ହାଲକା କ୍ରଞ୍ଚି କ୍ରଞ୍ଚି ଥିବ, ତାପରେ ସେଇ ଯେଉଁ ସିଝିଥିବା ତାକୁ ଢାଳି ଦେବେ। ଆଉ ତାପରେ କ'ଣ ଟିକେ ମିକ୍ସ ମିକ୍ସ କରିଦେବେ ମୋ ପୁଅ ଭାଷାରେ। ଆଉ ତାପରେ ତାକୁ ଭଲସେ ମିଶାଇ ଆଉ ଟିକେ ହାଲକା ଚିନି, ବେଶୀ ଚିନି ଦେବେନି, କାହିଁକି ନା ଏଥିରେ କଖାରୁ ପଡ଼ିଛି। ତ ହାଲକା ଚିନି ଦେଇକି ତାକୁ ଟିକେ ମିଶାଇ ଦେବେ। ଆଉ ଯେଉଁ ଟିକେ ଅଧିକା ପାଣି ଅଛି, ତାର ଯେମିତି ସେ ପାଣିଟା ଟିକେ ଶୁଖା ଶୁଖା ହେଇଯିବ, ପୁରା ଶୁଖା ହେବନି କି ପୁରା ପାଣି ହେବନି। ତାପରେ ପ୍ରସ୍ତୁତ ହେଇଗଲା ଆମର ପୋଇ।